ମୁଁ ଟିକେ ଆରମ୍ଭ କରିଦେଲି ବକ୍ ଆମ ଘର ରୋଷେଇ ଘରର ଅବସ୍ଥା ଛିଞ୍ଚ କାଲି ଗୁରୁବାର ବାକି ଏତକ ସବୁ କାମ ସରିବ ଏତକ ସବୁ ବାସନ ଫାସନ ମଜା ସରିବ ଏଇଟା ଆମର ଆମର ଆମ ଘରର ଆଉ ମୁଁ ଟିକେ ନେଲ୍ ପଲିସ୍ ଟିକେ ଲଗେଇବି ଆଉ ମେହେନ୍ଦି ମୋର ଛାଡ଼ିଗଲାଣି ଅଲମୋଷ୍ଟ ଆଉ ଦେଖ ଏଇଠି ଏଇଠି ଫୁଲର ପଡ଼ିଛି କେମିତି ଘର ଦ୍ୱାର ସବୁ ଝାଡ଼ୁ କରାହବ ଚାଲନ୍ତୁ ମୁଁ ଝୋଟି ଦେଖାଉଛି ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି ଆପଣମାନେ ଦେଖନ୍ତୁ ମୁଁ ପକେଇଛି ସେଠି ଅଳିଆ ପଡ଼ିଛି ଦେଖନ୍ତୁ ଠାକୁର ଘର ପକେଇ ଦେଇଛି କେମିତି ଲାଗୁଛି ନିହାତି କମିଟିରେ କହିବେ ଆଉ ସେଟା କ'ଣ କହନ୍ତି ଦୀପା ଏଇ ଯେଉଁ ଯେଉଁ ଛାଟକୁ କ'ଣ କହନ୍ତି କ'ଣ କହନ୍ତି ମ ବୋଉ ଏ ବୋଉ ଏଇ ଯେଉଁ ଛାଟନ୍ତି ଯେଉଁ କାନ୍ଥରେ କ'ଣ କହନ୍ତି ଏଇ ଯେଉଁ ମୋ ଧାନ ପରିକା ଗଛ ହେଇଥିଲା ଯେଉଁ ଛାଟନ୍ତି ସେ ଯାହା କହିଥାନ୍ତି ଫାର୍ଷ୍ଟ ଟାଇମ୍ ପାଇଁ ପକେଇଛି ହେଇଛି ଆଚ୍ଛା ମୋତେ ଛାତ ପଡ଼ିଯିବା ଟିକେ ଗୋଟେ ପକେଇବି ପକେଇବି ଏଇଠି ଗୋଟେ ପକେଇଛି ଏଇଟା ଏବେ ପକେଇଛି ଏଇଆ ଶୁଖିନି ଏଇଟା ଶୁଖିଲେ କାଲିକି ଦେଖାଯିବ ଦେଖନ୍ତୁ ଏଇଟା ସବୁ କାଲି ସକାଳେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି କେମିତି ହେଇଛି ଦେଖନ୍ତୁ ସବୁଠୁ ବ୍ୟୁଟିଫୁଲ୍ ହେଇଛି ଏଇଟା ଆଗ କ'ଣ କଲି କହିବେ ଆଗ ମୁଁ ଖଡ଼ରେ ଟିକେ ଗାଡ଼ି ଘୋଡ଼ା ଦେଲି ତାପରେ କରିଛି କାହିଁକି ନା ହେବନି ଓହୋ ମାଡ଼ିଦେବି ଲୋ ମୁଁ ଏବେ ଛାତ ଉପରକୁ ଆସିଛି ବାଗେଇକିନା ଯାଉଛି ନହେଲେ କୁଦିଦେବି ଏକାଥରକେ ଯାଇନି ଲୋ ମା ଆହୁରି ଆହୁରି କେତେଟା ଏକ ଦୁଇ ତିନି ଚାରି ପାଞ୍ଚ ଆହୁରି ନଅଟା ପାହାଚ ଅଛି ଦିଆହେବ ଚାରିଟା ରୁମ୍ରେ ଦିଆହେବ ଦୁଆରେ ଦିଆହେବ ଆହୁରି ଅଛି କବଳ ଦୂର ଦୂର ଧକିଲି ଆଉ କେମିତି ହେଇଛି ଏକ ମିନିଟ୍ରେ କହିବେ ଆଉ ଘରଟାକୁ ସଜାଡ଼ିଥିଲୁ ପୁରା ଅସନା ହେଇଯାଇଛି ଘରଟା ଆଉ କିଛି କ'ଣ ଲାଇଟ୍ ଆସୁନି ବ୍ରାଇଟନେସ୍ ଦେଇନି କି ହଁ ସବୁ କାମ ସରିଲେ ସବୁ କାମ ସାରିକିନା ଶୋଇବୁ ପୁଣି ରାତି ତିନିଟାରୁ ଉଠା ହେବ ପୂଜା କରାହବ ପିଠା କରାହବ ମୁଁ ପୁରା ସୁପରିସରେ ଆପଣମାନଙ୍କ ସାଙ୍ଗରେ ଆପଣମାନଙ୍କୁ ଦେଖାଉଛି ଏଗାରଟା ବେଳେ ଭଲ ଲାଗୁଥିବ ସତ ତମେ କହୁଛ ଉଠିକି ଦେଖିଦବା ସେ ଧାରେ ଦେଖ ମମି କର ଯେତେ ଭୟ ଯାଉଛି ଖାଲି ପଛ ଭଲରେ ଭିଡ଼ିଓ କର ଖାଲି ଦେଖା ଦେଖ ମମି କହି ସାରିଲେ କ'ଣ ସେମିତି କ'ଣ ମୋବାଇଲଟା ଧରୁଛୁ କେମିତି ଧରନ୍ତି ତୁ ପୁରା କାଟିଲୁ ସୋନୁଟା ଭଲ ସଜାଲୁନି ସିଦ୍ଧ ପୁରା ଦେଇଦେଲା ଦେଖାଯାଉନି ବାପା ଦେଖାଯାଉଛି କେତେ ସୁନ୍ଦର ମମି ପକଉଛନ୍ତି ଆଉ ଘର ଝାପକା ସେଗୁଡ଼ା ମୁଁ ପଛରେ ଦେଖାଇବି ଦେଖେଇ ସାରିଛି ଆଉ ତୁ କେତେ ବାଧକ ଜାଣିଛୁ ଦେଖନ୍ତୁ ମମି ମୋର କେବେ ଡକେନି ଗୁଡ଼ା କେମିତି ଲାଗୁଛି ଏଇଟା ଖାଲି ଅଛି ମମି ପକେଇବ ଏଇଟା ମା ଲକ୍ଷ୍ମୀଙ୍କର ପଦ୍ମ ପ୍ରସାଦ ହଁ କି ହଁ ହଁ
ଆଉ ତୁ ଏଇକ ଭୁଲ କରୁଛୁ ପଦ୍ମ, ନା ଏଇଟା ଟଗର କରୁଛୁ। ବୋପା ମତେ ମଶା ଖାଇଗଲେଣି ଦେଖୁନ, ଦେହ ମୁଣ୍ଡ କିନ୍ତୁ ବେରି ଗଲେଣି। ବୋପା ମତେ ଖାଇଗଲେଣି ମଶାଲ। ଏ କବେ ତ କରୁଛୁ କି? ରାତି କେତେଟା ହେଲାଣି ନନା? ରାତି ଦେଖେ ରହ ଟାଇମ୍ ଦେଖେ। ହଁ ଠିକ ଏଗାରା। ଆଉ ବାର ଆଇନା କହିଲି ଭିଡ଼ିଓରେ କହିଲି 11 ବେଳେ ମମି ପୁସ୍କି କରୁଛନ୍ତି ଆଉ ସକାଳ କାହିଁକି ଟିକେ ପିଲା ପିଲା ହେଇଗଲା ମୋ ମମି ମୋତେ ମାରି ପଡ଼ିବ। ଆଉ ମୋତେ ତ ଶୀତ ଲାଗୁଛି, ମୁଁ ତ ଗାମୁଛା ଖୋଲିକି ବସିଛି। ଗାଡ଼ି ମୋଟର ଯାହା ବି ହେଲେ ଗାଡ଼ି ସବୁ ଉଠାଗଲା, ସେଇଥିପାଇଁ କାମ ବି ଥିଲା, ମୋର କାମ ଯଦି ଏଇଟା କ'ଣ କଲୁ ଦେଖିଲା କ'ଣ କଲୁ? ସେଟା ବହିଗଲା ପରା, ଏଇଟା ଗୋଡ଼ାଣୀଟା ତ ବହିଗଲା। ଚାଲ ଗୋଡ଼ାଣୀଟା ସରିଲା, ଏବେ ସରିଗଲା। କେତେ ଛୋଟ ଛୋଟ ପାଦ, କିଛି ଦେଖାଯାଉନି ପାଦ ପୁରା। ଜଗନ୍ନାଥ କରିଦେଉନୁ, ଜଗନ୍ନାଥ ଆସୁନି ମା ଲକ୍ଷ୍ମୀଙ୍କ ଦିନ ପଦ୍ମ ପସନ୍ଦ। କେତେ ଛୋଟ ଛୋଟ ପିଲା ଉପରକୁ ସିନା ପକଉଛି, ମାନ ମୋଟା ପଡ଼ିଗଲାଣି। ଉପର ବସିକି ପକେଇଲେ କାହିଁକି ଆଉ ତାପରେ ଭାଙ୍ଗି ଯିବ। ଆଜି କେତେ ପକେଇଲି ପୁରା ଘରଟା ପୁରା ଯାତ୍ରା କହିସାରିଲାଣି। ଏପଟେ ଦେଖ କେମିତି ଲାଗୁଛି, ଆଗ ତ ତୁ ଏଗୁଡା ପକେଇ ନ ସାରିଲା ପରେ ଆଗ ଏଇଟା ପକେଇ ଦେଇଥାନ୍ତୁ। ଏଗୁଡା ଦେଖ ଟିକେ ଖାଲି ପାଣି ଆଣିଦେ, ଦେଖନ୍ତୁ ପକଉଛି। ଆଉ କ'ଣ କରିବି, ଝିଅ ଝିଅ ଧରିଥିଲା ମୋବାଇଲ, ତା ପାଣି ପାଇଁ ପଠେଇଲି ତ ଝିଅ ଯାଇଛି। ଏଇଟା ଏମିତି ପକେଇଦେବି, ଆଉ ପକେଇ ପାରିବିନି, ଓଲଟା ହେଉଛି। ଦେଖ ଆଉ କ'ଣ କରିବି କହୁନୁ, ଶୋଇଲାଣି ପରା। ଓହୋ ଚାଲ ଶୋଇଲାଣି ପରା, ଶୋଇଲା ଆଉ କ'ଣ କରିବି, ଇଚ୍ଛା ଉଠିଲି ଗୋଟେ ନିହାତି ଆଣିଲି ଏଇଥିରେ ପକେଇବା ପାଇଁ। ହଉ ପକା ପକା ପକା, ଏତେ ପାଦ ପକେଇଛ ମାମା ସିଆର ପୁରା ଚିଟି ଗଲାଣି। ସାଢ଼େ 6:30 ହେଇଗଲାଣି। ଆଉ ମୁଁ ଆପଣଙ୍କୁ କାଲି କହିଥିଲି, ଆଉ ମୋର ମାନେ ଇଏ ଦେଖେଇବି ଝୋଟି କେମିତି ପକେଇଛି ମୁଁ ଦେଖେଇବି। ଚାଲନ୍ତୁ ମୁଁ ଦେଖାଉଛି ପୁରା ଅଲଡ଼ ଟାଇମ୍ର ଫାଷ୍ଟ ରୋଷେଇ ଘର ଆରମ୍ଭ କରୁଛି, ବ୍ୟାକ୍ କ୍ୟାମେରା କରି ମୁଁ ଦେଖାଉଛି ଆପଣମାନେ କହିବେ କେମିତି ହେଇଛି ରୋଷେଇ ଘର। ତାପରେ ଇଏ ଠାକୁର ଘର ମୁଁ ବେଶୀ ପକେଇନି, ଏଇଟା ହେଲା ଲାଇଟ୍ ପକେଇ ଦେଉଛି, ଏଇଟା ମୋ ରୁମ୍ର ଏମିତି ପକେଇଛି ମୁଁ, ଏଇଟା ମୋ ଦୀପାଳୀର ଏଇଟା
ଠାକୁରଘରେ ମାଙ୍କ ପୂଜା ସଜାଣି ଦେଖିଥିଲି ଠାକୁର ଘରେ ମଧ୍ୟରେ ଏବେ ପୂଜା କରି ସାରିଲେଣି ଦେଖିଦେଉଛି କେମିତି ଲାଗିଲା ନିହାତି କେମିତି ଏଇଠି ଗୋଟେ ଷ୍ଟୋର ରୁମ୍ର ଏଇଟା ପାହାଚ ବୃନ୍ଦାବତୀ ଗୋଟେ ପକେଇଛି ଏମିତି ଆଉ କେମିତି ହେଇଛି ନିହାତି କମେଣ୍ଟରେ କହିବେ। ଆଉ ଏବେ ମୁଁ ଛାତ ଉପରକୁ ପଳେଇ ଆସିଛି ଆମ ବୋଉ ସେପଟେ ଅଛନ୍ତି ଦେଖାଯାଉଥିବେ। ଆଉ କ'ଣ ଆଉ ଆଜି ଦିନଟି କେମିତି କଟିବ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଯେଉଁମାନେ ମୋ ଚ୍ୟାନେଲ ନୂଆ ଅଛନ୍ତି ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିଦେବେ, ଯାହାଫଳରେ କି ଆମ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ମିଳିଯିବ। ଆଉ କ'ଣ ଆଉ କିଛି ନାହିଁ, ଆଜି ଗୁରୁବାର ଯେହେତୁ ଗୁରୁବାର ହେଲେ ଗୋଟେ କେମିତି ଗୋଟେ ଲୁକ୍ଟା ମୋର ମାନେ ମୋ ଲୁକ୍ ନାହିଁ ସବୁ ମାନେ ସବୁ ମାନେ ସବୁ ସ୍ତ୍ରୀମାନଙ୍କର ଲୁକ୍ଟା ପୁରା ଚେଞ୍ଜ ହେଇଯାଏ। ଆଉ ସେମିତି କିଛି ନାହିଁ, ଦେଖନ୍ତୁ ଆଉ ଦେଖନ୍ତୁ ଦେଖାଯାଉନି ସୂର୍ଯ୍ୟ କେମିତି ଦେଖାଯାଉଛନ୍ତି ସେଇଠି ଏଇଠି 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 ସୂର୍ଯ୍ୟ କେମିତି ଦେଖାଯାଉଛନ୍ତି। ଆଉ କ'ଣ ଆଉ ଝୋଟି କେମିତି ଲାଗିଲା ଆପଣମାନେ ନିହାତି କମେଣ୍ଟରେ କହିବେ। ଆଉ ମୁଁ ସବୁବେଳେ କ'ଣ କହେ ଜାଣିଛ, ଝୋଟିକୁ ସବୁବେଳେ ଝୁଣ୍ଟି ଝୁଣ୍ଟି କହେ, ଆଉ ଗୋଡ଼କୁ ସବୁବେଳେ ଗୁଡ଼ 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 ଗୁଡ଼ଟା ପୁରା ହେଲା। ଆଉ ମାନେ ଏମିତି କାହିଁକି ଛୁଆବେଳେ ବାରିପଦାରେ ଥିଲି ତ ସେଇଥିପାଇଁ ବାରିପଦା ଭାଷାକୁ ଜାଣିଥିଲେ, ଯେଉଁମାନେ ବାରିପଦାରୁ ବିଲଙ୍ଗ କରନ୍ତି ସେମାନେ ଜାଣିଥିବେ ବାରିପଦା ଭାଷା କେମିତି। ଆଉ ଏବେ ମୋର ବହୁତ ଚେଞ୍ଜ ହୋଇଗଲାଣି, ହେଲେ ବି ରହିଛି ଝୋଟିକୁ ଝୋଟି, ଆଉ ସଜନା ଛୁଇଁକୁ ନାଡ଼ି କହନ୍ତି, ନାଡ଼ି ସଜନା ଛୁଇଁକୁ କଟକ ସାଇଡ଼୍ରେ ନାଡ଼ି କହନ୍ତି, ବାକି ସରି ସରି କଟକ ସାଇଡ଼୍ରେ ସଜନା ଛୁଇଁକୁ ସଜନା ଛୁଇଁ କହନ୍ତି, ବାକି ବାରିପଦାରେ କହନ୍ତି ନାଡ଼ି। ଆଉ ଆଉ ବହୁତ ବର୍ଷ ବି ହୋଇଗଲାଣି ଆଉ ମନେ ନାହିଁ। ଆଉ ଏ ଆଉ କ'ଣ ଚାଲନ୍ତୁ ଆମ ଝୋଟି କେମିତି ହେଇଛି ନିହାତି କମେଣ୍ଟରେ କହିବେ, ଟିଣ୍ଟେ ଟିଣୁ ଚାଲନ୍ତୁ ଆଗକୁ କ'ଣ ହେଉଛି ଦେଖିବେ। ଆଉ ଏବେ ଆମର ପରିବା ପଟା ଚାଲିଲା, ଆରମ୍ଭ ହେଲା ରୋଷେଇ, ରୋଷେଇ ଟିକେ କରିଦେବା ଖାଇଦେବା ରୁହ ପୁରା ଲାଗ ନା କିଛି ଜମାରେ କଟୁନି ରୁହ ଦେଖା ପୂର୍ଣ୍ଣି ହବ କାଟୁଛି ଦନା, କାଲି ତୁ ବୋଉକୁ କ'ଣ କହିଲୁ ରହ ଦନା, ତୁ କାଲି ବୋଉକୁ କ'ଣ କହିଲୁ ଆଗ କ'ଣ କହୁନୁ, ବୋଉକୁ କ'ଣ କହିଲୁ ତୁ ଯାଉନୁ ଖେଳିବୁ ଆଡ଼େ ଚକୁରି ନା ନା ଚକୁ କ'ଣ
ଯା ମାମା ପାଠ କଣ କରିଦେଉ ଯା ଇଏ କଣ ହେଲା ପାଠ ପଢିବା ପାଇଁ ଏମିତି କୁଠୁ କୁଠୁ କଣ ହଉଛୁ ଦେହ ଭଲ ନାହିଁ ଦେଖୁଛୁ ସେଇଥିପାଇଁ ଟ୍ୟୁସନ ସ୍କୁଲ ସବୁ ବନ୍ଦ ଥିଲା ଆଜି ବୁନେ ସ୍କୁଲ ଧନ ସେଇଗୁଡା ଏମିତି ହନି ହନି ଯୋଉ ଟିକେ କହିଦେବୁ ସମସ୍ତଙ୍କୁ ଫ୍ରେଣ୍ଡସଙ୍କୁ ଏମିତି ହୁଅନି କହିଦେବୁ କହିଦେବୁ ଯାଡ଼ିବେ ରାଗୁଛୁ କ'ଣ ମତେ କହିବ।